ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ପଠାଗଲା କୋଲକାତା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। ଅଧିକ ଚିକିତ୍ସା ଲାଗି ଏୟାର ଆମ୍ବୁଲାନ୍ସରେ ନିଆଗଲା। ଓଡ଼ିଶାରେ ନାହିଁ ଏକ୍ମୋ ମେସିନ। କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ଅଛନ୍ତି ଦେବାଶିଷ। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରାୟ 27 କୋଟିର ପ୍ୟାକେଜ ଘୋଷଣା। କିଏ ହିତାଧିକାରୀ, କାହାକୁ ମିଳିବ ସହାୟତା ରାଶି, ଉଠିଲା ପ୍ରଶ୍ନ। ମହାସଂଘ କହିଲା ବାଦ ପଡ଼ିବେ ଯୋଗ୍ୟ ହିତାଧିକାରୀ। ଘୋଷଣା ଦ୍ୱାରା 1,15,000ରୁ ଅଧିକ ପଡ଼ିବେ ବାଦ। ସ୍ୱଚ୍ଛ ଇନ୍ଧନ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ଦେଶ ଉଦ୍ଦେଶ୍ୟରେ 201 ସିଏନ୍ଜି ଷ୍ଟେସନକୁ ଉତ୍ସର୍ଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ଲକ୍ଷ୍ୟ। ଲକ୍ଡାଉନ୍ ସଟ୍ଡାଉନ୍ରେ ଅଶାନ୍ତ ହେଉଛି ରାଜଧାନୀ। ଘରୁ ଡାକି ନେଇ ରାସ୍ତା ମଝିରେ ହତ୍ୟା କଲେ ଦୁର୍ବୃତ୍ତ। ଗାଡ଼ି ସାଇଡ୍ ମରାକୁ ନେଇ ହୋଇଥିଲା ବିବାଦ। କାର୍ତ୍ତିକଙ୍କ ନ୍ୟାୟ ପାଇଁ ଦାବି କଲେ ପରିବାର। ସେପଟେ ପୁଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କରୋନା କାଳରେ ବଢ଼ି ଚାଲିଛି ବେକାରୀ ସମସ୍ୟା। ବୃତ୍ତିଗତ ଜୀବନ ଉପରେ ପଡ଼ୁଛି ପ୍ରଭାବ। ହାତ ବାନ୍ଧି ବସିଛନ୍ତି କଳାକାର। ଅନିଶ୍ଚିତତା ଭିତରେ ଦିନ କଟୁଥିବା ବେଳେ ସହାୟତା ପାଇଁ କଲେ ନିବେଦନ। ଆଉ ଦିନକ ପରେ ସାବିତ୍ରୀ କିଣାବିକା ପାଇଁ ବଜାରରେ ଲାଗିଛି ପ୍ରବଳ ଭିଡ଼। କୋଭିଡ କଟକଣାକୁ ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହୁଛି ବଜାର। ସବୁ ଦେଖିବି ସେପଟେ ଚୁପ୍ ବସିଛି ବିଏମ୍ସି।